ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର, ଏକଥା ଆଜିର ଯୁବପିଢ଼ିଙ୍କ ମନରେ ବସା ବାନ୍ଧି ରହିଛି। ଚାକିରି ପଛରେ ଧାଇଁ ବହୁମୂଲ୍ୟ ସମୟ ବର୍ବାଦ କରୁଛନ୍ତି ଅନେକ, କିନ୍ତୁ ଉମରକୋଟର ଜଣେ ଶିକ୍ଷିତ ବ୍ୟକ୍ତି କିନ୍ତୁ ଚାକିରି ପଛରେ ନ ଧାଇଁ ନିଜ ଉଦ୍ୟମରେ ପାଲଟିଛନ୍ତି ଜଣେ ସଫଳ ଚାଷୀ। ବିଲସାରା ପରିବା ଭର୍ତ୍ତି, ବାଇଗଣ, ଟମାଟୋ, କଲରା, ଗ୍ରୀନ ମଟର ଫସଲରେ ହସୁଛି କ୍ଷେତ। ମାତ୍ର ଆଠ ମାସର ବିଲରେ ସୁନା ଫଳାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବଦକୁମାରୀ ଗାଁର ସୁଜିତ ଦାସ। ତାଙ୍କ କଠିନ ପରିଶ୍ରମ ଯୋଗୁଁ କମ୍ ଦିନରେ 9 ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି ସୁଜିତ। 1 ଏକର ଜମିରେ ଉଭୟ ଜୈବିକ ଓ ରାସାୟନିକ ପଦ୍ଧତିରେ ଚାଷ କରୁଛନ୍ତି ସେ, କିନ୍ତୁ ଆଗକୁ ସମ୍ପୂର୍ଣ୍ଣ ଜୈବିକ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ସୁଜିତଙ୍କ ଚାଷ ପ୍ରଣାଳୀକୁ ଦେଖି ଅନେକ ଏବେ ପରିବା ଚାଷ କରିବାକୁ ଆଗ୍ରହ ଦେଖାଇଛନ୍ତି। ଏଇଟା ଆମେ ଲଗେଇଛୁ ଆପଣଙ୍କର ଡ୍ରାଫ୍ଟିଂ ବାଇଗଣଟା, ତ ପାଖାପାଖି 2000 ପ୍ଲାଣ୍ଟ ଅଛି ମୋ ପାଖରେ। 2000 ପ୍ଲାଣ୍ଟରେ ଆରାଉଣ୍ଡ 8 ମାସ ହେଲା ଆମେ ବାଇଗଣ ବିକ୍ରି କରୁଛୁ, ଆଉ ସେଇଟାରେ ପାଖାପାଖି 8-9 ଲକ୍ଷ ଟଙ୍କା ଆଭରେଜ୍ ପ୍ରଫିଟ୍ ଆସିଛି ମୋର। ଏଇଟା ଗୋଟେ ଏକରେ ଟିକେ କମ୍ ଅଛି, ଗୋଟେ ଏକରେ 3000 ପ୍ଲାଣ୍ଟ ଲାଗୁଛି, ସେ ହିସାବରେ 2000 ପ୍ଲାଣ୍ଟ ଅଛି। 8-10 ବର୍ଷ ହେଲା ମୁଁ ଚାଷରେ ଅଛି। ମୁଁ ଆଗରେ ମକା ଆଉ ଧାନ ଚାଷ କରୁଥିଲି, ଏବେ ମୁଁ ସେ ଧାନ ଆଉ ମକା ଚାଷ ଟୋଟାଲି ଛାଡ଼ିଦେଇଛି, କାରଣ ସେଥିରେ ଲାଭ ନାହିଁ, ଯେଉଁଟା ପାଇଁ ମୁଁ ସେ ଚାଷ ଆଉ ଯାଉନି। ଇ ଆମର ଡ୍ରାଫ୍ଟିଂ ବାଇଗନ ଲଗାଇବାରୁ ତ ମୁଁ କରିନାହିଁ, ମୁଁ ହାଫ୍ ଏକର କରିଛି। ମୁଁ ବର୍ତ୍ତମାନ ଯାଏ 7 ଲକ୍ଷ ବିକି ସାରିଛି। ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକର 80%ରୁ ଅଧିକ ଲୋକଙ୍କ ପାଖରେ ଜମିପଟା ରହିଛି, ତଥାପି ନିଜ ଜମିରେ ଚାଷ ନ କରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ସୁଜିତଙ୍କ ଉଦ୍ୟମ ତାଙ୍କୁ ସଫଳ କରିବା ସହ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ସେପଟେ ସୁଜିତଙ୍କ ଚାଷ ପ୍ରତି ଆଗ୍ରହ ଦେଖି ନବରଙ୍ଗପୁର ଜିଲ୍ଲା କୃଷି ବିକାଶ କେନ୍ଦ୍ର ସୁଜିତଙ୍କ ସହ ଅନ୍ୟ ଚାଷୀଙ୍କୁ ସାହାଯ୍ୟର ହାତ ବଢାଇଛି। ମାନେ ତାର ପ୍ରାୟ 4 ହେକ୍ଟର ପାଖାପାଖି ତାର ଜମି ଏରିଆଟା ଅଛି, ତ ସେଇ ଏରିଆରୁ ବର୍ଷକୁ ତାର କମ୍ସେ କମ୍ 20 ଲକ୍ଷ ଖଣ୍ଡେ ତାର ନେଟ୍ ପ୍ରଫିଟ୍ ସେ ପାଉଛନ୍ତି। ତ ସେଇ ଚାଷୀ ଏବେ ଗ୍ରାଫ୍ଟେଡ଼ ବିଜିଏଲ ସେ କରୁଛନ୍ତି ଟୋଟାଲ 1 ଏକର ଏରିଆରେ, ତ ସେଇ 1 ଏକରରେ ମୋର ଦେନ୍ 10 ଲକ୍ଷ ସେ ନେଟ୍ ପ୍ରଫିଟ୍ ପାଇସାରିଲେଣି। ସମସ୍ତ ଲୋକକୁ କହନ୍ତି ଯେ ଚାଷବାସରେ ଲାଭ ନାହିଁ, କିନ୍ତୁ ବହୁତ ଲାଭ ଅଛି। ସିଷ୍ଟେମେଟିକାଲି ସାଇଣ୍ଟିଫିକାଲି ଯଦି କରାଯିବ ଚାଷ, ଦୁନିଆ ଟଙ୍କା ଅଛି, ବହୁତ ସେଲ୍ଫ ଏମ୍ପ୍ଲୟମେଣ୍ଟ ହୋଇପାରିବ। ଉମରକୋଟରୁ ଜିତେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।